ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋ ରାଜା ମୋ ରାଣୀ ଧାରାବାହିକରେ ଆପଣମାନେ ଆଜିର ପ୍ରୋମୋରେ ଦେଖିବାକୁ ପାଇବେ ଯେ ଡକ୍ଟର ଜଣଙ୍କ ଆରତୀଙ୍କ ରୁମକୁ ଯାଇଥିବେ। ତାପରେ ଆରତୀଙ୍କୁ କହିବେ, "ଦେଖନ୍ତୁ ଆଣ୍ଟି, ମୁଁ ଏବେ ଆପଣଙ୍କୁ ଇଞ୍ଜେକ୍ସନ ଦେବି।" ତାପରେ ଆରତୀ ଆକ୍ଟିଂ କରି କହିବେ, "ନାଇଁ ନାଇଁ ନାଇଁ ନାଇଁ, ମୋତେ ଇଞ୍ଜେକ୍ସନ ମୋତେ ଦିଅନ୍ତୁନି। ମୋତେ ନା ଇଞ୍ଜେକ୍ସନକୁ ବହୁତ ଡର ଲାଗେ।" ତାପରେ ସେ ଡକ୍ଟର ଜଣଙ୍କ ଆରତୀକୁ କହିବେ, "କ'ଣ ଆଣ୍ଟି, ଆପଣ କ'ଣ ଛୋଟ ଛୁଆ ହେଇଛନ୍ତି କି? ମୁଁ କହୁଛି ନା, କିଛି ହବନି। ଆପଣ ହାତ ଦେଖାନ୍ତୁ, ଦେଖନ୍ତୁ ନା ଆଣ୍ଟି। ମୁଁ ଆରାମରେ ଆପଣଙ୍କୁ ଏମିତି ଇଞ୍ଜେକ୍ସନ ଦେବି, ଆପଣଙ୍କୁ କିଛି ବି ଜଣା ପଡ଼ିବନି।" ତାପରେ ଆରତୀ ସେ ଡକ୍ଟରଙ୍କ କଥା ଶୁଣି କହିବେ, "ନାଇଁ ନାଇଁ, ମୁଁ ନା ପାଗଳ ହେବାକୁ ଚାହୁଁନି।" ତାପରେ ଆରତୀ ଆକ୍ଟିଂ କରି କହିବେ, "ନାଇଁ ନାଇଁ ନାଇଁ ନାଇଁ, ମୁଁ ଜମାରୁ ଇଞ୍ଜେକ୍ସନ ନେବିନି।" ତାପରେ ସେ ଡକ୍ଟର ଜଣଙ୍କ ଆରତୀଙ୍କୁ କହିବେ ଯେ ତାପରେ ସେ ଡକ୍ଟର ଜଣଙ୍କ ଆରତୀଙ୍କୁ କହିବେ, "ଆଣ୍ଟି, ଆପଣ ଆଖି ଖୋଲନ୍ତୁ। ଏଇଟା ଇଞ୍ଜେକ୍ସନ ନୁହେଁ, ଏଇଟା ହେଉଛି ଗୋଟେ ପାଣି।" ତାପରେ ଆରତୀ ଆଖି ଖୋଲିବେ ଆଉ ଦେଖିବେ। ତାପରେ ସେ ଡକ୍ଟର ଜଣଙ୍କ ଆରତୀଙ୍କୁ କହିବେ, ଆପଣଙ୍କର ସ୍ମରଣ ଶକ୍ତି ଚାଲିଯାଇଛି ବୋଲି ଆପଣ ଏମିତି ନାଟକ କରୁଛନ୍ତି। ଠିକ୍ ସେମିତି ମୁଁ ବି ଆପଣଙ୍କ ସହ ନାଟକ କରୁଥିଲି, ଆପଣଙ୍କର ସତଟା ମୁଁ ଜାଣିବା ପାଇଁ।" ତାପରେ ଆରତୀ ଆଶ୍ଚର୍ଯ୍ୟ ହୋଇ ସେ ଡକ୍ଟରଙ୍କୁ ଦେଖୁଥିବେ। ଠିକ୍ ସେତିକି ବେଳେ ରାଣୀ ପାଣି ନେଇକି ଆସୁଥିବେ ଆଉ ଖାଇବା ନେଇକି ଆସୁଥିବେ ଆରତୀଙ୍କ ରୁମ୍। ତାପରେ ସେ ଡକ୍ଟର ଜଣଙ୍କ ଆରତୀଙ୍କୁ କହିବେ, "ଏବେ ଆପଣ କୁହନ୍ତୁ ନା ଆଣ୍ଟି, ଆପଣ ଏମିତି କାହିଁକି ଆକ୍ଟିଂ କରୁଛନ୍ତି? ମତେ ଏକଦମ ସତ କଥା ହିଁ କୁହନ୍ତୁ। ଯଦି ନ କହିବେ, ତାହେଲେ ମୋ ଘର ପରିବାର ସମସ୍ତଙ୍କୁ ଆପଣଙ୍କ ବିଷୟରେ ମୁଁ ସବୁ ସତ କଥା କହିଦେବି।" ତାପରେ ସେ ଡକ୍ଟର ଜଣକ କହିବେ, "କୁହନ୍ତୁ ଆଣ୍ଟି, କୁହନ୍ତୁ, ଆପଣ ଏମିତି ନାଟକ କ'ଣ ପାଇଁ କରୁଛନ୍ତି? ଆପଣ କାହିଁକି ଏମିତି ନିଜକୁ ପାଗିଳି ବନେଇଛନ୍ତି?" ଠିକ୍ ସେତିକି ବେଳେ ରାନୀ ପଳେଇ ଆସିବେ ରୁମକୁ। ତାପରେ ଆରତୀ ଆଶ୍ଚର୍ଯ୍ୟ ହୋଇକି ରାନୀକୁ ଦେଖୁଥିବେ। ତାପରେ ରାନୀ ରୁମ୍ ଭିତରକୁ ଆସିବେ ଆଉ ଡକ୍ଟରଙ୍କୁ କହିବେ, "ମା ମେଡ଼ିସିନ ଖାଇବେ ବୋଲି ମୁଁ ପାଣି ନେଇକି ଭିତରକୁ ଆସିଥିଲି।" ତାପରେ ରାନୀ ଆରତୀକୁ ଦେଖି କହିବେ, "କ'ଣ ହେଲା ମା, ଆପଣ ମୋତେ ଦେଖି ଏମିତି ଏମିତି ଚମକି ଗଲେ କାହିଁକି?" ତାପରେ ରାନୀ ଡକ୍ଟରଙ୍କୁ ପଚାରିବେ, "ଜିତ୍, ମାଙ୍କ ଦେହ ଭଲ ଅଛି ତ? ଆଉ ମା ଏମିତି ନର୍ଭସ୍ କାହିଁକି ଜଣା ପଡୁଛନ୍ତି? ଜିତ୍, ମୋ ମାଙ୍କର କ'ଣ ହୋଇଛି? କ'ଣ ହୋଇଛି ଜିତ୍? କୁହ ଜିତ୍, କୁହ।" ତାପରେ ଆରତୀ କ'ଣ କରିଥିବେ, ଜାଣି ଶୁଣିକିରି ସେ ଖାଇବାକୁ ତଳେ ଫିଙ୍ଗି ଦେଇଥିବେ। ଏବେ ଦର୍ଶକ ବନ୍ଧୁ, ତୋ ରାଜା ମୋ ରାଣୀ ସିରିଏଲରେ କ'ଣ ଧରା ପଡ଼ିଯିବ ଘର ପରିବାର ଆଗରେ ଆରତୀଙ୍କର ଆକ୍ଟିଂ କି ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ଆଜି ସନ୍ଧ୍ୟା 7ଟାରେ ଦେଖନ୍ତୁ ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ତୋ ରାଜା ମୋ ରାଣୀ।